ଲିପୁ ସେ ପିଲାଟା କ'ଣ ଏକା ମୋର ତମର ନୁହଁ? ତମର କ'ଣ ଟିକେ ହେଲେ ବି କର୍ତ୍ତବ୍ୟ ନୁହଁ ଯେ ମୁଁ ଥରୁଟେ ହେଲେ ତାକୁ ଟିକେ ଫୋନ୍ କରେ, ତା କଥା ଟିକେ ବୁଝେ? ଆଉ ଗୋଟେ ପୁଅ ସାଙ୍ଗରେ କେମିତି ହାତ ଧରିକିରି ତା ସାଙ୍ଗରେ ଠିଆ ହେଇକି ଫଟୋ ଉଠଉଛ, ଆଉ ଗୋଟେ ପିଲାକୁ ନେଇକି ସ୍କୁଲରେ ନାଁ ଲେଖେଇକି ତାକୁ ପଢ଼ଉଛ, ଆଉ ମାନେ ତମ ପରିବାରକୁ ସବୁ ଦେଖୁଛ। ଆମ ମା ଛୁଆ କ'ଣ ଏତେ ଅଲୋଡ଼ା, ଏତେ ମାନେ ଖରାପ ହେଇଯାଇଛୁ ଯେଉଁଥିରେ କି ଆମ ମୁହଁ ଚାହିଁବାକୁ ଇଚ୍ଛା ହେଉନି? ହଉ, ଇଚ୍ଛା ଯଦି ନାହିଁ ନାହିଁ, ପିଲାଟା କଥା ତ ଟିକେ ହେଲେ ଚିନ୍ତା କରିବା କଥା। ପୁଅ କେତେ ବଡ଼ ହେଲାଣି, ପୁଅକୁ ବା ଯିଏ ଦେଖୁଛନ୍ତି ରାସ୍ତାରେ ଏତେ ବଡ଼ ପୁଅ ହେଲାଣି, ମାନେ ଦେଖିକି ସମସ୍ତେ କହୁଛନ୍ତି ପୁଅ ବଡ଼ ହେଇଗଲାଣି, ତମ ଦୁଃଖ ଫେରିଯିବ। ତମକୁ କ'ଣ ଟିକେ ଖୁସି ଲାଗୁନି ତମ ବଡ଼ ପୁଅକୁ ଦେଖିକି? ସିଏ ଛୋଟ ଛୋଟ ଦିଟା ଛୁଆ, ଇଏ ତ ବଡ଼ ନା, ଇଏକୁ 15 ବର୍ଷ ହେଲାଣି, ତଥାପି ଆକୁ ଭୁଲି ଯାଉଛ କିନ୍ତୁ ସେମାନଙ୍କ କଥା ମନେ ରଖୁଛ। ବଡ଼ ପୁଅ ଯେ ଘରର ସମ୍ମାନ, ତାକୁ ଆଡ଼େଇ ଦେଇକି ସିଏ କେଉଁଠି ରହୁଛି। ତମେ ପଛ ସ୍ତ୍ରୀ କି ଆଉ ପଛ ପିଲାଙ୍କୁ ଧରି ବହୁତ ଖୁସିରେ ଅଛ, କିନ୍ତୁ ଆଗର ଯେଉଁ ସନ୍ତାନଟା ନିଜ ରକ୍ତରୁ ଗଢ଼ିଛ ତାକୁ ଏତେ ହତାଦର କରୁଛ। ଏମିତି କରନି ଲିପୁ, ଏମିତି କରନି। ଏବେ ବି ଟାଇମ୍ ଅଛି, ସୁଧୁରି ଯାଅ। ମୋତେ ନହେଲେ ନାହିଁ, ପିଲାକୁ ଆକ୍ସେପ୍ଟ କର, ପିଲାକୁ ନେବାକୁ ଚିନ୍ତା କର। ବେଳେବେଳେ ଯେତେବେଳେ ଦୁନିଆ ଆଗରେ ଛିଡ଼ା ହେବାକୁ ପଡ଼ୁଛି ଆମ ମା ପୁଅଙ୍କୁ, କେମିତି ଲାଗୁଛି ଜାଣିଛ? ବହୁତ ଖରାପ ଲାଗୁଛି। ଥରଟେ ତ ଚିନ୍ତା କର।